ନମସ୍କାର, ଜୟ ଜଗନ୍ନାଥ। ଏବିସି ଡାଏରିଜ୍ ତରଫରୁ ଆୟୋଜିତ ଆଜିର ଏହି ଅଲିଭା ସ୍ମୃତି କାର୍ଯ୍ୟକ୍ରମରେ ମୁଁ ଅଙ୍ଗୁରବାଳା ପରିଡ଼ା, କବି, ଲେଖିକା ତଥା ରାଉରକେଲା ଷ୍ଟିଲ୍ ଟେଲିଭିଜନର ସମ୍ବାଦ ପାଠିକା। କବିତା ଏକ ସୂକ୍ଷ୍ମ କଳା, ଦେହରେ, ମନରେ, ଆତ୍ମାରେ ଗୋଳେଇ ମିଳେଇ ହୋଇ ଖେଳେଇ ହୋଇଯାଉଥିବା ଧାରେ ରକ୍ତ ପରି, ଗାରେ ଶ୍ୱାସ ପରି, ସେତିକି ଅନ୍ତରଙ୍ଗ, ସେତିକି ଆତ୍ମୀୟ। କବିତା ଲେଖୁଥିବା ଝିଅ ଯେତେବେଳେ କବିତାକୁ ଆପଣେଇ ନିଏ, କେମିତି ସେ ବଞ୍ଚେ? ଆସନ୍ତୁ ଶୁଣିବା କବିତା ଲେଖୁଥିବା ଝିଅ କେମିତି ବଞ୍ଚେ, ତା ଉପରେ ଗୋଟେ କବିତା। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। ଉପରକୁ ଦିଶୁଥିବା ଏକ ଭାଗ ଚକାଚକ୍ ସୁଖୀ, ବାକି ଏକ ତୃତୀୟାଂଶ ଦୁଃଖର ଦରିଆ ଜଳେ ବୁଡ଼ି ବୁଡ଼ି ଭାସୁଥାଏ, ନିର୍ଭିକା ନିଆରାପଣରେ ଭାରି ନିରିମାଖି। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। ପାର୍ଥିବ ଅପାର୍ଥିବ, ଲୌକିକ ଅଲୌକିକ, ଭୌତିକ ଅଧିଭୌତିକ ଦୃଶ୍ୟର ନିପଟ ଚିତ୍ରମାନଙ୍କ ସହ ସେଲ୍ଫି ନେଉଥାଏ ବେଳକାଳ ଦେଖି। ପାର୍ଥିବ ଅପାର୍ଥିବ, ଭୌତିକ ଅଧିଭୌତିକ, ଲୌକିକ ଅଲୌକିକ ଚିତ୍ରମାନଙ୍କ ସହ ସେଲ୍ଫି ନେଉଥାଏ ବେଳକାଳ ଦେଖି। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ପରି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। ସମୟ ଅସମୟରେ ସ୍ୱର୍ଗାଲୋକରୁ ଓହ୍ଲେଇ ଆଣେ ଜହ୍ନ, ତାରା, ଆକାଶ ସମେତ ସମଗ୍ର ଗ୍ରହମଣ୍ଡଳକୁ ଶ୍ରଦ୍ଧାସୁମନରେ ଗାରେ ପୁଷ୍ପଚନ୍ଦନ ମାଖି। କବିତା ଲେଖୁଥିବା ଝିଅ ଆଉ କ'ଣ କରେ? କବିତା ଲେଖୁଥିବା ଝିଅ ଭୂଲୋକର ନଦନଦୀ, ଝରଣା ଅରଣା ଆଉ ବଣ ପକ୍ଷୀର କେଳି କାକଳିକୁ ନେଇ ଲେଖେ କବିତା, ଆଙ୍କି ବସେ ମନମତାଣିଆ ସ୍କେଚ୍। କବିତା ଲେଖୁଥିବା ଝିଅ ଭୁଲକର ନଦନଦୀ, ଝରଣା ଅରଣା ଆଉ ବଣ ପକ୍ଷୀର କେଳି କାକଳିକୁ ନେଇ ଆଙ୍କି ବସେ ମନମତାଣିଆ ସ୍କେଚ୍। କେହି କେହି କହିଥାନ୍ତି ଝିଅଟା ଭାରି ଇନୋସେଣ୍ଟ। କବିତା ଲେଖୁଥିବା ଝିଅ ମୁହଁରେ ମୁଖ ଲଗାଉ କି ମୁଖରେ ମୁହଁ ପିନ୍ଧୁ? କବିତା ଲେଖୁଥିବା ଝିଅ ମୁହଁରେ ମୁଖା ପିନ୍ଧୁ ବା ମୁଖରେ ମୁହଁ ଲଗାଉ, ଧାରେ ଚିତ୍ର ହସରେ ସେ ସଭିଙ୍କର ପ୍ରିୟ। ସେତିକି ନୁହେଁ, କବିତା ଲେଖୁଥିବା ଝିଅ ତାକୁ କିଏ କେତେ କ'ଣ ଭାବେ, କିନ୍ତୁ ସିଏ ହିଁ ଜାଣେ। ଅନ୍ୟ ସବୁ ଝିଅ ପରି କବିତା ଲେଖୁଥିବା ଝିଅ ଏତେ ସୁକୁମାରୀ ନୁହଁ। କବିତା ଲେଖୁଥିବା ଝିଅ ଏତେ ସୁକୁମାରୀ ନୁହଁ। ଅନ୍ୟ ସବୁ ଝିଅ ପରି ଏ ଝିଅ ସେତେ ସୁକୁମାରୀ ନୁହଁ। ନିଦାଘର ଡହ ଡହ ନିଆଁର ଝାଞ୍ଚିକୁ ଝାଡ଼ି ଫୁଙ୍କି ଖଞ୍ଜି ଦିଏ ସବୁଜ ସ୍ୱାକ୍ଷର କରି ଆମ୍ବଡାଳର ବିମ୍ବ ଅଧରରେ। ଏ କବିତା ଲେଖୁଥିବା ଝିଅ ନିଦାଘର ଡହ ଡହ ନିଆଁର ଝାଞ୍ଚିକୁ ଝାଡ଼ି ଫୁଙ୍କି ଖଞ୍ଜି ଦିଏ ଆମ୍ବଡାଳର ବିମ୍ବ ଅଧରରେ। ଗଦାଏ ଧୂଳିବାଲିର ଝଡ଼ ଓ ମେଞ୍ଚାଏ ଡହକ ପବନକୁ ବେଖାତିର କରି କୋଇଲିର ହାତକୁ ବଢ଼େଇ ଦିଏ ମାଇକ୍ରୋଫୋନ ଧାଡ଼ିଏ ଗୀତ ଶୁଣେଇବାକୁ। ଏ କବିତା ଲେଖୁଥିବା ଝିଅ ଗଦାଏ ଧୂଳିବାଲିର ଝଡ଼ ଓ ମେଞ୍ଚାଏ ଡହକ ପବନକୁ ବେଖାତିର କରି କୋଇଲି ହାତକୁ ବଢ଼େଇ ଦିଏ ମାଇକ୍ରୋଫୋନ ତାଠୁ ଧାଡ଼ିଏ ଗୀତ ଶୁଣିବାକୁ। ଅନ୍ୟ ସବୁ ଝିଅ ପରି ଏ କବିତା ଲେଖୁଥିବା ଝିଅ ଏତେ ସୁକୁମାରୀ ନୁହଁ। ସେଥିପାଇଁ ତ ସେ ଗରମ କି ଗୁଳୁଗୁଳି ନୁହେଁ, ନୂଆ କବିତାର ଖୋଜରେ ସାରା ରାତି ନିଦ ହଜିଯାଏ। ଗରମ କି ଗୁଳୁଗୁଳି ନୁହେଁ, ନୂଆ କବିତାର ଖୋଜରେ ସାରା ରାତି ନିଦ ହଜିଯାଏ ଗୋଟିଏ ଚିତ୍ର ମୁହଁରେ ତାର। ଏ କବିତା ଲେଖୁଥିବା ଝିଅ ଏଥର ନିଦାଘରେ କିନ୍ତୁ ଅନ୍ତର୍ଦେଶୀୟ ଆତଙ୍କବାଦୀ ପରି ପଶିଆସିଲା ମହାବାତ୍ୟା ଫୋନେ। ଏ କବିତା ଲେଖୁଥିବା ଝିଅର ମନ ଭିତରକୁ ଏଥର ଅନ୍ତର୍ଦେଶୀୟ ଆତଙ୍କବାଦୀ ପରି ପଶିଆସିଲା ମହାବାତ୍ୟା ଫୋନି।
ବିସ୍ଫୋରଣରେ ଉଡ଼େଇଦେଲା ସଜ୍ଜିତ ତାସ୍ ଘରର ଛାତ, କାନ୍ଥ ଓ ବାଲକୋନି। ବୁଡ଼େଇଦେଲା ସୁଦୀର୍ଘ ତାଳନଡ଼ିଆର ବଂଶ, ତୋଫାନର ତ୍ରିଶୂଳରେ ବଦ୍ଧ କଲା ପଶୁ ଓ ମଣିଷ। ବୁଡ଼େଇଦେଲା ସୁଦୀର୍ଘ ତାଳନଡ଼ିଆର ବଂଶ ଆଉ ତୋଫାନର ତ୍ରିଶୂଳରେ ବଦ୍ଧ କଲା ପଶୁ ଓ ମଣିଷ। ସବୁକୁ ଡବଡବ ଆଖିରେ ଦେଖିଛି ଏ କବିତା ଲେଖୁଥିବା ଝିଅ। ଏ ସବୁକୁ ଡବଡବ ଆଖିରେ ଦେଖିଛି ଏ କବିତା ଲେଖୁଥିବା ଝିଅ। କାନ ବେକର ଗହଣାଗାଣ୍ଠି ପରି ସେ କେମିତି ଲୋଟରାଜରେ ଝିଙ୍କି ନେଲା ମହାବପୁଧାରୀ ଆମ୍ବ ବରର ମଜବୁତ ଡାଳ। ସେ ଦେଖିଛି କାନ ବେକର ଗହଣାଗାଣ୍ଠି ପରି କେମିତି ଲୋଟରାଜରେ ଝିଙ୍କି ନେଲା ମହାବପୁଧାରୀ ବର ଆମ୍ବର ମଜବୁତ ଡାଳ। କଳ୍ପବଟର ମୂଳ ଜନ୍ମ ଆଗରୁ ମୃତ୍ୟୁ ତାଲିକାରେ ଅନ୍ତର୍ଭୁକ୍ତ ହେଲେ ଆସନ୍ନ ପ୍ରସବା ସବୁର ବିଫଳ। ସେ ଦେଖିଛି ବାରମ୍ବାର ଆକ୍ରମଣରେ ଶ୍ରୀହୀନ ହୋଇଯାଉଥିବା ଭୂଇଁ ପାଇଁ ତଥାପି କଲମ ଧରିଛି କବିତା ଲେଖୁଥିବା ଝିଅ। ଏସବୁ ସେ ନିଜେ ନିଜ ଆଖିରେ ହିଁ ଦେଖିଛି। ସେଥିପାଇଁ ତ ବାରମ୍ବାର ଆକ୍ରମଣରେ ଶ୍ରୀହୀନ ହୋଇଯାଉଥିବା ଭୂଇଁ ପାଇଁ କବିତା ଲେଖୁଥିବା ଝିଅ କଲମ ଧରିଛି। ପାଣି ଲାଇନ ବିଦ୍ୟୁତ କନେକ୍ସନ୍ ପରି ପୁନଃ ନିର୍ମାଣ କରେ ଭଗ୍ନ ସ୍ତୂପ ତଳୁ ଉଦ୍ଧାରି ଆଣୁଥିବା ଗୋଟିଏ ଐତିହ୍ୟ ଜାତିର କଙ୍କାଳସର ସୁନା ଦେହ। ଏ କବିତା ଲେଖୁଥିବା ଝିଅ ଅନ୍ୟ ସବୁ ଝିଅ ପରି ଏତେ ସୁକୁମାରୀ ନୁହଁ। ଏ କବିତା ଲେଖୁଥିବା ଝିଅ ଅନ୍ୟ ସବୁ ଝିଅ ପରି ଏତେ ସୁକୁମାରୀ ନୁହଁ। ତଥାପି ଏ କବିତା ଲେଖୁଥିବା ଝିଅକୁ କିଏ କେତେ କଥା କହେ ତଥାପି ଏ କବିତା ଲେଖୁଥିବା ଝିଅକୁ କିଏ କେତେ କଥା କହେ କିଏ କେତେ ତା ବିଷୟରେ ଆଲୋଚନା କରେ। ଛକ ଜାଗାରେ, ଛାତ ଛାଇରେ, ବସ୍ ଷ୍ଟାଣ୍ଡରେ, ବହି ଷ୍ଟଲରେ ଠାକୁ ଠା କଥା ହୁଅନ୍ତି, ଓଃ ସେ କବିତା ଲେଖୁଥିବା ଝିଅ ଟିକେ ଦୁଷ୍ଟ, କିଏ କହେ ଟିକେ ଶିଷ୍ଟ, କିଏ କହେ ଭାରି ମିଷ୍ଟ, କିଏ କହେ ରୁଷ୍ଟ ବି। ଛକ ଜାଗାରେ, ଛାତ ଛାଇରେ, ବସ୍ ଷ୍ଟାଣ୍ଡରେ, ବହି ଷ୍ଟଲରେ ଠାକୁ ଠା କଥା ହୁଅନ୍ତି, ଓଃ ସେ କବିତା ଲେଖୁଥିବା ଝିଅ ହଁ ଟିକେ ଦୁଷ୍ଟ, କିଏ କହେ ଟିକେ ମିଷ୍ଟ, କିଏ କହେ ଭାରି ଶିଷ୍ଟ, କେହି କେହି କହନ୍ତି ସେ ଭାରି ରୁଷ୍ଟ ବି। କିନ୍ତୁ ଯେଉଁ କଥା ସେମାନେ ହେଉନଥିଲେ ତାହା ହିଁ ସେ ଲେଖିଥିଲା ଧାଡ଼ିଏ କବିତାରେ। କିନ୍ତୁ ଯେଉଁ କଥା ସେମାନେ ହେଉନଥିଲେ ତାହା ହିଁ ସେ ଲେଖୁଥିଲା ଧାଡ଼ିଏ କବିତାରେ, ଜୀବନର ଲୁପ୍ତ ଅବଶିଷ୍ଟ। ସେ ଚାଲିଲେ କାଳେ ପଦ୍ମ ଫୁଟେ, ସେ ଚାଲିଲେ କାଳେ ପଦ୍ମ ଫୁଟେ, ହସିଲେ ଉଏ ଜହ୍ନ, ଚାହାଣି କାଳେ ବିଜୁଳି ଛିଟା, ସିହରି ଯାଏ ମନ। କେଜାଣି ଯେଉଁଠି ଚହଲି ଯାଏ ତା ପଦ୍ମ ପୋଖରୀର ମନ, ସେଇଠି ଅଟକି ଯାଏ କିଛି ବେଳ କବିତା ଲେଖୁଥିବା ଝିଅ। ଯେଉଁଠି ଚହଲି ଯାଏ ତା ପଦ୍ମ ପୋଖରୀର ମନ, ସେଇଠି ଅଟକି ଯାଏ କବିତା ଲେଖୁଥିବା ଝିଅ। ପଥର ଗଦାଏ ହୋଇ ପଡ଼ିଥିବା ଅଚଳ ପାହାଡ଼କୁ ବି ସଚଳ କରାଏ, ପଥର ଗଦାଏ ହୋଇ ପଡ଼ିଥିବା ଅଚଳ ପାହାଡ଼କୁ ବି ସେ ସଚଳ କରାଏ। ନିରୋଳା ନିକାଞ୍ଚନରେ ଆ ବୋଲି ଉଚ୍ଚସ୍ୱରରେ ନାଁ ଧରି ଏମିତି ଡାକେ ଯେ ନୀଳ ନିବିଡ଼ତାର ବକଳ ଛଡ଼େଇ ଉଠିଆସେ ପ୍ରତିଶ୍ୱର। ପଥର ଗଦାଏ ହୋଇ ପଡ଼ିଥିବା ଅଚଳ ପାହାଡ଼କୁ ବି ସଚଳ କରାଏ ସେ। ନିରୋଳା ନିକାଞ୍ଚନରେ ଆ ବୋଲି ଉଚ୍ଚସ୍ୱରରେ ନାଁ ଧରି ଏମିତି ଡାକେ ଯେ ନୀଳ ନିବିଡ଼ତାର ବକଳ ଛଡ଼େଇ ଉଠିଆସେ ପ୍ରତିଶ୍ୱର। କବିତା ଧ୍ୱନିଟିଏ ହୋଇ ପହଁରିଯାଏ ଏକାନ୍ତରେ। ଏ କବିତା ଲେଖୁଥିବା ଝିଅ ଏମିତି। ଏ କବିତା ଲେଖୁଥିବା ଝିଅକୁ କେଜାଣି କିଏ କ'ଣ ଭାବେ, କିନ୍ତୁ କବିତା ଲେଖୁଥିବା ଝିଅ ତା ଭିତରେ ଯେଉଁ ଚିନ୍ତାଟିଏ, ଯେଉଁ ଚେତନାଟିଏ, ଯେଉଁ ସ୍ୱରଟିଏ ଜଗେଇ ରଖିଥାଏ ତାକୁ ଉର୍ଦ୍ଧ୍ୱାୟିତ କରିବା ପାଇଁ ସେ ଲେଖେ କବିତା। କାହିଁ କେତେବେଳୁ କେଜାଣି ଶ୍ୱେତବସ୍ତ୍ର ପରିହିତ ଧବଳ ସୂର୍ଯ୍ୟଙ୍କ ଅପେକ୍ଷାରେ ତାରା ଗଣୁଥାଏ କବିତା ଲେଖୁଥିବା ଝିଅ। କାହିଁ କେତେବେଳୁ କେଜାଣି
ଶ୍ୱେତବସ୍ତ୍ର ପରିହିତ ଧବଳ ସୂର୍ଯ୍ୟଙ୍କ ଅପେକ୍ଷାରେ ତାରା ଗଣୁଥାଏ କବିତା ଲେଖୁଥିବା ଝିଅ। ଭସା ବାଦଲର ଆରପଟେ ଅଛି ଗୋଟେ ଫର୍ଚ୍ଚା ଆକାଶ ବୋଲି ତାର ଶୀତଳ ଆଶ୍ଳେଷଟିଏ ପାଇଁ ଉଷ୍ଣ ଆବେଗର ଯେତେ ସବୁ ତତଲା ତୃଷ୍ଣାକୁ ତୀରମୁନରେ ଜୋଖୁଥାଏ। ଭସା ବାଦଲର ଆରପଟେ ଅଛି ଗୋଟେ ଫର୍ଚ୍ଚା ଆକାଶ ବୋଲି ତାର ଶୀତଳ ଆଶ୍ଳେଷଟିଏ ପାଇଁ ଉଷ୍ଣ ଆବେଗର ଯେତେ ସବୁ ତତଲା ତୃଷ୍ଣାକୁ ତୀରମୁନରେ ଜୋଖୁଥାଏ। ଯେମିତି ଏଇ ଏଇ ଖସି ପଡ଼ିବ, ଏଇ ଏଇ ଖସି ପଡ଼ିବ ଥଲ ଥଲ ବାଦଲର ସରୁଝେଲି ଦେହ, ଯେମିତି ଏଇ ଏଇ ଖସି ପଡ଼ିବ ଥଲ ଥଲ ବାଦଲର ସରୁଝେଲି ଦେହ। ମେଘମୁକ୍ତ ଆକାଶଟେ ବଡ଼ କଥା ନୁହଁ, ମେଘମୁକ୍ତ ଆକାଶଟେ ବଡ଼ କଥା ନୁହଁ। ବଡ଼ କଥା ଆକାଶର ପୋଖରୀରେ ଉଇଁ ଆସୁଥିବା ଚନ୍ଦ୍ରମାର କଇଁଫୁଲ ମୁହଁ। ମେଘମୁକ୍ତ ଆକାଶଟେ ବଡ଼ କଥା ନୁହଁ, ବଡ଼ କଥା ଆକାଶର ପୋଖରୀରେ ଉଇଁ ଆସୁଥିବା ଚନ୍ଦ୍ରମାର କଇଁଫୁଲ ମୁହଁ। ଜୋଛନାର ବରଷାରେ ଭିଜିଯାଏ ଯେବେ ଗୋଲାପୀ ପାଖୁଡ଼ାର ସେ ସୁକୁମାରୀ କୁମୁତିନୀ ଦେହ, ପାଣିରେ ବି ନିଆଁ ଝରେ, ପାଣିରେ ବି ନିଆଁ ଧରେ, ଅନ୍ଧାରର ମଞ୍ଜ ଚିରି ଜଳି ଉଠେ ପୂର୍ବାସରେ ଲାଲିଆଫା ମୁହଁ। ଆଉ ଏତେବେଳେ କ'ଣ କରେ ସେ ଝିଅ, ଏତେବେଳେ ଲାଜିଯାଏ କବିତା ଲେଖୁଥିବା ଝିଅ, ଏତେବେଳେ ହିଁ ଲାଜିଯାଏ କବିତା ଲେଖୁଥିବା ଝିଅ। କେଜାଣି କାହିଁ କେତେବେଳୁ ଶ୍ୱେତବସ୍ତ୍ର ପରିହିତ ଧବଳ ସୂର୍ଯ୍ୟଙ୍କ ଅପେକ୍ଷାରେ ତାରା ଗଣୁଥାଏ କବିତା ଲେଖୁଥିବା ଝିଅ।